ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। ମୁଖ୍ୟମନ୍ତ୍ରୀ ଯାହା ସିଦ୍ଧାନ୍ତ ଡିସିସନ୍ ନେବେ ଆମେ ମାନିବୁ, କାରଣ ଭୟଙ୍କର ଅବସ୍ଥାରେ ପୃଥିବୀ ରହିଛି। ପୃଥିବୀ ଅବସ୍ଥା ସାରଖାର ହେଇଗଲାଣି। ଚାଇନାକୁ ଛାଡ଼ିଦେଲେ ସବୁ ଦେଶ ଦୁର୍ବଳ ହେଇଗଲାଣି। ପ୍ରତିଦିନ ଲୋକ ମରୁଛନ୍ତି। ଓଡ଼ିଶାରେ ଆଜି ଗୋଟିଏ ଲୋକ ମରିଛି। 42 ଜଣ ରୋଗକ୍ରାନ୍ତ ହେଲେଣି। 3 ଜଣ ଘରକୁ ଫେରିଲେଣି। ଆମ ଭାଗ୍ୟ ଭଲ, ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ଆମକୁ ସାହାଯ୍ୟ କରିଛନ୍ତି। ଆମ ରାଜ୍ୟ ବହୁତ ଭଲରେ ଅଛି। ଆମ ଲୋକମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ସଟ୍ଡାଉନ୍କୁ ଯେମିତି ମାନିଛନ୍ତି, ଲକଡାଉନ୍କୁ ମଧ୍ୟ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଯେତେ ଦୁଃଖ କଷ୍ଟ ହଉ, ମୁଲିଆଠୁ ଖଟିଖିଆଠୁ ଆରମ୍ଭ କରି ବ୍ୟବସାୟୀଠୁ ଆରମ୍ଭ କରି ଚାକିରିଆଠୁ ଛାତ୍ର ଯୁବକ ମହିଳା ଗାଁ ଗହଳି ଆଦିବାସୀ ହରିଜନ ମୁସଲମାନ ସମସ୍ତେ ଆମେ ପାଳନ କରୁଛୁ। ମୁଁ କେବଳ ସଟ୍ଡାଉନ୍ 2 ଦିନ ପଦାକୁ ବାହାରିନି। ବାକି ଲକଡାଉନ୍ ଆରମ୍ଭ ଦିନୁ ପ୍ରତ୍ୟେକ ଅଞ୍ଚଳକୁ ଯାଇଛି। ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଡେଲାଙ୍ଗ, ବିବିଲି ମୋ ନିର୍ବାଚନ ମଣ୍ଡଳୀ ଧରି ଆଜି ମଧ୍ୟ ଯାଇଛି। ମୁଁ 11ଟା ପଞ୍ଚାୟତ ଜଟଣୀ ମ୍ୟୁନିସିପାଲିଟି। କାହିଁକି ନା ଯାହାଙ୍କର BPL ଅଛନ୍ତି ଚଳି ଯାଉଛନ୍ତି, ଯାହାଙ୍କର ପେନ୍ସନ୍ ଅଛି ଚଳି ଯାଉଛନ୍ତି, ଯାହାଙ୍କର ଆର୍ଥିକ ସାହାଯ୍ୟ ଅଛି ଚଳି ଯାଉଛନ୍ତି, ରେସନ କାର୍ଡ଼ ଚଳି ଯାଉଛନ୍ତି। ଖଟିଖିଆ ମୂଲିଆ ଯାହାଙ୍କ ରେସନ କାର୍ଡ଼ ବହୁ ଲୋକଙ୍କର ଗାଁରେ ନାହିଁ କି କୌଣସି ସାହାଯ୍ୟ ନାହିଁ, ସରକାର କେବଳ ବିବୃତ୍ତିରେ ରହୁଛନ୍ତି। ସରପଞ୍ଚମାନଙ୍କୁ ଆର୍ଥିକ ଦିଆହେଇଛି, ସରପଞ୍ଚମାନେ ଖଟୁଛନ୍ତି। ମୁଁ ଗାଁ ଗହଳିରେ ଦେଖୁଛି ରୋଷେଇ କରି ଏ ଆଦିବାସୀ ହରିଜନ ଗରିବ ଲୋକଙ୍କୁ ଡାକି ଖାଇବାକୁ ଦେଉଛନ୍ତି। ସେ କିନ୍ତୁ ନିମିତ୍ତ ମାତ୍ର। ଏ ସରକାର ଆମଠୁ ନିଅ 2 ବର୍ଷର ଯଦି MLR ନେଉଛ ଆମର ଆପତ୍ତି ନାହିଁ, କାରଣ ଏଇନା ମୁକାବିଲା କରିବା ଦରକାର। ନବୀନ ବାବୁ ଦଳ ମତ ନିର୍ବିଶେଷରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଛନ୍ତି ସମସ୍ତେ ଭାରତ ବର୍ଷର ସବୁ ଦଳ ଏକ ହେଇ ଏ ଯେଉଁ ଅସାଧ୍ୟ ରୋଗ କରୋନାକୁ ଆମେ ମୁକାବିଲା କରିବା। ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ବିରୋଧୀ ଦଳ ନେତା ଯେଉଁ ସଜେସନ୍ ଦେଇଛନ୍ତି ମୁଁ ସେଥିରେ ଏକମତ। 30% ଦରମାରୁ କଟିବ ଏବଂ 2 ବର୍ଷ MLR ଯିବ। କରୋନାକୁ ମୁକାବିଲା କରିବା ପାଇଁ ଖର୍ଚ୍ଚ ହେବ, ମୁଁ ସେଥିରେ ଏକମତ। ମୁଖ୍ୟମନ୍ତ୍ରୀ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ। ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ। ପ୍ରତିଦିନ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଏ ରୋଗ ନିଆଁ ରୋଗକୁ ଖାତିର ନ କରି ମେଡ଼ିକାଲଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ଚାରିଆଡ଼େ ବୁଲି ଯେଉଁ ତଥ୍ୟ ସଂଗ୍ରହ କରି ରୋଗୀଙ୍କ ଗାଁ ପାଖକୁ ଯାଇ ରୋଗୀଙ୍କ ଘର ପାଖକୁ ଯାଇ ଜୀବନକୁ ବିପନ୍ନ କରି ଯେଉଁ ପ୍ରକାର ତୁମେ ଲୋକଲୋଚନକୁ ଆଣୁଛ ସାରା ବିଶ୍ୱରେ, ଭାରତ ବର୍ଷରେ, ଓଡ଼ିଶାରେ ଏବଂ ଭୁବନେଶ୍ୱର ଜଟଣୀରେ ମୁଁ ଧନ୍ୟବାଦ ଦେଉଛି। ହେ ସରକାର, ଏମାନଙ୍କ ପାଇଁ ସ୍ପେଶାଲ କାଟେଗୋରୀ କିଛି କର, ଆର୍ଥିକ ସାହାଯ୍ୟ। ସମସ୍ତେ ଶିକ୍ଷିତ ମିଡ଼ିଆ ଭାଇ ଭଉଣୀମାନେ ବହୁ କଷ୍ଟ କରୁଛନ୍ତି, ଦିନ ରାତି ପରିଶ୍ରମ କରିକି ସଂଗ୍ରହ କରୁଛନ୍ତି ତଥ୍ୟ। ତାଦ୍ୱାରା ସମସ୍ତେ ସଚେତନ ହେଉଛନ୍ତି। ଯଦି ଆଜି ଲୋକ ସଚେତନ, କେବଳ ମିଡ଼ିଆ ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା କର, ନିଯୁକ୍ତି ବ୍ୟବସ୍ଥା କର। ନବୀନ ବାବୁ ଖାଲି ଶୁଣିକିରି ବସିଯାଅନି। ଦ୍ୱିତୀୟ, ଯେଉଁ ପୁଲିସ ଭାଇ ଡେ ଆଣ୍ଡ ନାଇଟ୍ ଖଟୁଛନ୍ତି, 4 ମାସ ମେଡ଼ିକାଲ ଷ୍ଟାଫ୍କୁ ଦେଲେ, ଷ୍ଟାଫ୍ ନର୍ସ, ହେଲ୍ଥ ଆସିଷ୍ଟାଣ୍ଟ, ଫାର୍ମାସିଷ୍ଟ, ଡାକ୍ତରଙ୍କ ପାଇଁ ଇଏ ଦିନ ରାତି ଖଟୁଛନ୍ତି ପୋଲିସ ଭାଇମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର। ସେଇ 4 ମାସର ଅଗ୍ରିମ ଦିଅ। ବାକି ଯେଉଁ ସୁଇପର ଭାଇ ଭଉଣୀମାନେ ଦିନ ରାତି ଖଟୁଛନ୍ତି, ବିପଦକୁ ହାତକୁ ନେଇକିରି ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ବ୍ଲିଚିଂଠୁ ଆରମ୍ଭ କରି ସ୍ପ୍ରେ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କର। ଏ ଯେଉଁ ଗରିବ ଖଟିଖିଆ, BPL ନାହିଁ କି ରେସନ କାର୍ଡ଼ ନାହିଁ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସ୍ୱତନ୍ତ୍ର ତାଙ୍କ ପାଇଁ ପ୍ୟାକେଜ ବ୍ୟବସ୍ଥା କର। ଏ ଯେଉଁ ପ୍ୟାକେଜ ସେ କିଛି ନୁହଁ, ନିମିତ୍ତ ମାତ୍ର। ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନ, ଅଲ୍ ସେକ୍ରେଟାରୀ, ଅଲ୍ କଲେକ୍ଟର, ADM, ଅଲ୍ SDO, ତହସିଲଦାର, BDO, GPO, ଯେତେ ବ୍ଲକ ଷ୍ଟାଫ୍, ଆମର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, MLA ମାନେ, MP ମାନେ, ରାଜ୍ୟସଭା ସଦସ୍ୟମାନେ, ମନ୍ତ୍ରୀମାନେ ସମସ୍ତେ ଡେ ଆଣ୍ଡ ନାଇଟ୍ ଲାଗି ଏ ଯେଉଁ ମୁକାବିଲାରେ ଭାଗ ନେଇଛନ୍ତି।
ଷ୍ଟ୍ରଙ୍ଗ ଭାବେ ଆଗରେ ଠିଆ ହେଇ ମୁକାବିଲା କରୁଛନ୍ତି।